ଆଜି ଆମେ ବନାଇବା ଭେଜ୍ ପଲାଉ ରାଇସ୍ ବା କେହି କେହି ଏହାକୁ କୁହନ୍ତି ଭେଜ୍ ବିରିୟାନୀ। ଏହାକୁ ଆମେ ପ୍ରେସର୍ କୁକର୍ରେ ଖୁବ୍ କମ୍ ସମୟ ମଧ୍ୟରେ ବନାଇ ପାରିବା। ଏହାକୁ ବନାଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଘରେ ସମସ୍ତେ ଏହାକୁ ଖାଇବାକୁ ଲାଇକ୍ କରିବେ। ନମସ୍କାର, ମୁଁ ମିନତୀ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ମୋ ମା ରୋଷେଇକୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଯଦି ମୋ ମା ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭେଜ୍ ପଲାଉ ରାଇସ୍ ପାଇଁ ମୁଁ ଏଠି ଘରୋଇ ଅରୁଆ ଚାଉଳ ନେଇଛି, କିଛି ପରିବା ନେଇଛି। ଆପଣ ମଧ୍ୟ ବାସୁମତୀ ଚାଉଳ, ବିରିୟାନୀ ଚାଉଳ ନେଇପାରିବେ। ଆସନ୍ତୁ ପ୍ରସ୍ତୁତ କରିବା ପଲାଉ ରାଇସ୍। ପ୍ରଥମେ ପ୍ରେସର୍ କୁକର୍କୁ ଗରମ କରି ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟା ଗରମ ମସଲା ପକାଇବା। ଟିକିଏ ଫୁଟି ଆସିଲେ କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ଟିକେ ଖେଳାଇ ଦେଲା ପରେ ତେଜପତ୍ର, କଟା ହୋଇଥିବା ପିଆଜ ପକାଇଦେବା। ତାକୁ ଟିକେ ଭାଜିଲା ପରେ ସେଥିରେ ଅଦା ରସୁଣ ଛେଚାକୁ ପକାଇଦେବା। ଜରିବା ପାଇଁ ଛାଡ଼ିଦେବା। ଏହା ଜରି ଆସିଲେ ସେଥିରେ କଟା ଟମାଟର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡ ପକାଇଦେବା। ଭଲ ଭାବରେ ଗୋଳାଇ ଦେବା। ଏହା ଟିକେ ଜରି ଆସିଲେ ସେଥିରେ ରଖିଥିବା ସମସ୍ତ କଟା ପରିବାକୁ ପକାଇଦେବା। ଟିକେ ଗୋଳେଇ ଦେଇ 2 ମିନିଟ୍ ପାଇଁ ଜରିବା ପାଇଁ ଛାଡ଼ିଦେବା। ଜରି ଆସିଲେ ଚାଇନା ସଲ୍ଟ, ବିରିୟାନୀ ମସଲାକୁ ପକାଇଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ସେଥିରେ ରଖା ହୋଇଥିବା ଧୁଆ ଅରୁଆ ଚାଉଳକୁ ପକାଇଦେବା ଓ ତାକୁ ଗୋଳାଇ ଦେବା। ଯେତିକି ଚାଉଳ ନେଇଛେ, ତାର 3 ଗୁଣ ପାଣି ଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ସେଥିରେ 1 ଚାମଚ ଗୁଆ ଘିଅ ପକାଇବା। ଏବେ ତାକୁ ଗୋଳେଇ ଦେଇ ତିନୋଟି ହୁଇସିଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତିନୋଟି ହୁଇସିଲ୍ ହୋଇଗଲାଣି। ପ୍ରେସର୍ କୁକର୍ ଖୋଲି ସେଥିରେ ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବା। ଭଲ ଭାବରେ ଗୋଳାଇ ଦେଇ ଗରମା ଗରମ ଭେଜ୍ ପଲାଉ ରାଇସ୍କୁ ଦହି ରାଇତା ସହିତ ପରସନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ମୋ ମା ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।